ହର ହର ମହାଦେବ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଟିକେ ଇଚ୍ଛା ହେଲା ପୂଜା କରିବା ସମୟରେ ଭିଡ଼ିଓ କରି ଟିକେ ସମସ୍ତଙ୍କୁ ସେୟାର କରିବା ପାଇଁ। ପ୍ରଥମେ ମୁଁ ଗାଧୋଇ ସାରି ଫୁଲ ଆଣିବାକୁ ଗଲି। ଫୁଲ କିଛି ସଂଗ୍ରହ କଲି। ଫୁଲ ସବୁ ତାକୁ ସମସ୍ତଙ୍କୁ ଗୋଟାଏ ଥାଳି ମଧ୍ୟରେ ଅଲଗା ଅଲଗା କରି ସଜାଡ଼ିବା ଫୁଲ। ମୁଁ କ'ଣ କ'ଣ ଫୁଲ ସବୁ ସଂଗ୍ରହ କରିଛି ଚାଲ ଟିକେ ଦେଖିଦେବା। ମଲ୍ଲି, ଟଗର, ଗୋଲାପ, ମନ୍ଦାର, ଏତିକି ଫୁଲ ମୋ ପାଇଁ ମୋ ଦ୍ୱାରା ସଂଗ୍ରହ ହୋଇପାରିଲା। ଏବେ ଚାଲ ପୂଜା ଷ୍ଟାର୍ଟ କରିବା। ଚାଲ ଚାଲ ଯିବା। ଢାଳରେ କିଛି ପାଣି ନେଇ ପ୍ରଥମେ ମୁଁ ଚଉରାକୁ ଧୋଇଦେଲି। ଧୋଇ ସାରି ଚଉରାରେ କିଛି ପାଣି ଦେଇ ତାକୁ ଫୁଲରେ ସଜେଇ ଦେଇ ପ୍ରଣାମ କରି ମୁଁ ମୋର ଠାକୁର ଘରକୁ ପଳାଇ ଆସିଲି। ତାପରେ ପୂଜା ଘରକୁ ସବୁଆଡ଼େ ସଫା କଲି। ପୂଜାର ସବୁଗୁଡ଼ା ବା ସମସ୍ତ ବାସନ ସବୁଗୁଡ଼ାକୁ ମାଜି ତାକୁ ସବୁ ସଫା କରି ଗୋଟେ ଗ୍ଲାସ୍ ପାଣିରେ କିଛି ତୁଳସୀ, ଗଙ୍ଗାଜଳ, ଚନ୍ଦନ, ଫୁଲ ସବୁ ପକାଇ ଘର ସାରା ଛିଞ୍ଚିଦେଲି ଶୁଦ୍ଧ ଭାବରେ। ତାପରେ ଯେ ଯେଉଁ ଯେଉଁ ସବୁ ଫୁଲ ସବୁ ଆଣିଥିଲି ମୁଁ ଯୋଗାଡ଼ କରିକିରି ତାକୁ ସବୁ ଠାକୁରଙ୍କ ପାଖରେ ଦେଇଦେଲି। ମାଆଙ୍କ ପାଖରେ ମନ୍ଦାରଟିଏ ଦେଲି। ସବୁ ଠାକୁରଙ୍କ ପାଖରେ ଫୁଲ ସବୁ ସଜାଡ଼ି ଉପରେ ଥିବା କଳସକୁ ମଧ୍ୟ ଫୁଲରେ ଭଲ ଭାବରେ ସଜେଇ ଦେଲି। ଇଏ ହେଉଛି ସୋଲର ଯେ ସୋଲ ଫଟୋଟିଏ। ବାପା ତାଙ୍କୁ ବହୁତ ପୂଜା, ବାପାଙ୍କର ବହୁତ ୟାକୁ ପୂଜା କରୁଥିଲେ। ତାଙ୍କର ବହୁତ ବିଶ୍ୱାସ ଆତ୍ମା ଉପରେ। ଏମିତି ସବୁ ଫଟୋ ଚିତ୍ର ଗୁଡ଼ା, ଫଟୋ ଠାକୁର ଗୁଡ଼ାକୁ ସଜାଡ଼ି ଫୁଲ ଦ୍ୱାରା ସଜାଡ଼ି ରଖିଦେଲି। ଗୋଲାପ ଫୁଲକୁ ମଧ୍ୟ ସାଇବାବାଙ୍କ ପାଖରେ ଦେଇ ତାଙ୍କୁ ପୂଜା କଲି। ଦେଇ ସାରିବା ପରେ ଚନ୍ଦନରେ ସମସ୍ତଙ୍କୁ ସବୁ ଠାକୁର ଗୁଡ଼ାକୁ ସମସ୍ତଙ୍କୁ ଚନ୍ଦନ ଲଗେଇଦେଲି। ଚନ୍ଦନ ଲଗେଇକିରି ପାଣି ଜାଗାକୁ ଫୁଲରେ ସଜାଡ଼ିଦେଲି। ଅରୁଆ ଚାଉଳ ଆଣି ଦୀପ ପାଖରେ ରଖି ଦୀପ ରଖିବା ପାଇଁ ଅରୁଆ ଚାଉଳ ଆଣି ସଜାଡ଼ିଲି। ଦୀପ ଧୂପ ମଧ୍ୟ ଯୋଗାଡ଼ି ଦେଲି ପୂଜା କରିବା ପାଇଁ। ତାପରେ ଭୋଗ କିଛି ଆଣି ରଖିଲି ଠାକୁରଙ୍କୁ ଅର୍ପଣ କରିବା ପାଇଁ। ତାପରେ ଭୋଗ ମଧ୍ୟ ଦେଇଦେଲି। ରଖିଥିବା ଦୀପ ଆଉ ଦୀପକୁ ଧୂପ ଦେଇ ତାକୁ ପୂଜା କଲି। ଦୀପ ଲଗାଇଲି, ଘଣ୍ଟ ଘଣ୍ଟ ଧୂପ ଦେଲି, ଘଣ୍ଟ ବଜାଇ ଧୂପ ଦେଲି, ଠାକୁରଙ୍କୁ ପ୍ରଣାମ କରି ପୂଜା ସାଙ୍ଗ କଲି। ଆଉ ହଁ, ବଳିଥିବା ପାଣିରେ ପାଣି ଆଣି ସୂର୍ଯ୍ୟଙ୍କୁ ଅର୍ପଣ କରିଦେଲି। ଦେଖନ୍ତୁ, ସୂର୍ଯ୍ୟଙ୍କୁ ପାଣି ଦେଲାବେଳେ ତାର ମନ୍ତ୍ର ପଢ଼ି ସୂର୍ଯ୍ୟଙ୍କୁ ପାଣି ଦେଲେ ଆହୁରି ଅଧିକ ଲାଭପ୍ରଦ। ଏବେ ଟିକେ ପୁଣି ଥରେ ପୂଜା ଘର ଆଡ଼େ ବୁଲି ଆସିବା। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି।